वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय हरे कृष्ण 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 हरे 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 राम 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 हरे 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 कृष्ण कृष्ण हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे हरे परमाराध्य परम प्रेममय चिन्मय चिदघन चिदानंद रूपी प्रातस्मरण गुरुदेव विश्वप्रेमी बलियांग अभयचरण अरविंद रे प्रणाम निवेदन करुच्ची। तत्सहित प्रतिटि श्रोता मानू सेवक आपण मान पुत्र भाव प्रणाम निवेदन करुच्ची। अपेक्षा करें राति पाइले आपण मानक भाव भागवत कह राति पाए सूर्य उदय हूँ अंधकार दूरी जाए हेले आम भितर थिबा अंधकार केते बेले दूरेइबो जेते बेले आमे भगवत प्रेमी हेबा आमे सुनिबा मनन करिबा एवं पालन करिबा। केवल मु आपनु कहिबे आपण एई मेडिसिन खांदु खाइ देले आपण खाले जे सुनि देबे कौन आपणकर देहटा भल हो आपण को आश्वासना मिलो कि मेडिसीन खाइला से रोग दूर ये भागवत आम को शिक्षा दौंस भगवान कृष्ण आम को शिक्षा दौंस व्यासदेव आम कहते मुखिदे मो भविष्य उत्तरदायत मानी छाड़ी लेखा आम को मार्गदर्शन देवाई सी लिखिदे जहा जा लिखा लिखिदे आमर कर्तव्य हूँ आम पालन करवा क्या विरोध कले क्या समालोचना कले संस्कृति परंपरा आग को जीवन परंपरा संस्कृति से आगे जो आम पालन करवा सनातन धर्म से आग को जीव जिते आमे माने आमे पढ़ीबा आमे पालन करवा पालन जो माने करी से माने पाई विश्व प्रेमी बढ़िया जगत सिंहपुर जिला तीर्तोल अरिलो ग्राम शिशुअनंत आश्रम चतुपार्श्वरे बिल ए बिल भितर गोटे हुंका थिला जिते बड़ अल्प बयस विश्व प्रेमी बलिया अल्प बयस होते डाकुले बुढ़ा घर भितर बाहर आस चतुपार्श्वरे पानी नदीर पाख समुद्र तटवर्ती अंचल बन्या प्रपीड़ित अंचल पानी हो जाए ये पानी भितर डंगारे बसी से हुंका पाकु जानती किछि कंटा बुदा हेई थाए हुंका उपरे फुलोटिए छाड़ दिए एक सर्प अपेक्षा करी थाए भगवानंकर भक्त होउछनी समस्ते तांकर संतान समस्ते
ସେ କେତେବେଳେ କେଉଁ ରୂପରେ କେଉଁ ବେଶରେ ସେ ଧାରଣ କରିକି ଆସନ୍ତି ତାକୁ ଆମେ ଜାଣିପାରୁନା। ସେଇଭଳି ଏକ ଉପା ସେଇଭଳି ଏକ ଅଞ୍ଚଳ ଭିତରୁ ବିଶ୍ୱପ୍ରେମୀ ଭଳିଆ କର୍ମ କରି କରି କର୍ମ କରି କରି ଖାଲି ଯେ ନାମ କରିଦେଲେ ଜୟ ଶିଶୁ ଅନନ୍ତ ରାଜାରାମ, କେବଳ ଶିଶୁ ଅନନ୍ତ କହିଦେଲେ ହେଇଗଲା ତା ନୁହଁ, ତାଙ୍କୁ କର୍ମ କରିବା ପାଇଁ ପଡ଼ିଛି, ଧୈର୍ଯ୍ୟ ଧରିବା ପାଇଁ ପଡ଼ିଛି, ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିଛି। ତାପରେ ଯାଇ ଲୋକଙ୍କ ଚିନ୍ତନରେ ଆଜିର ସମାଜ ଆଗରେ ସେ ସେହି ସ୍ତରରେ ପହଞ୍ଚି ପାରିଛନ୍ତି। ଏଠି ଯିଏ ବି ଆଗକୁ ଯାଇଛି ତାକୁ ପରିଶ୍ରମ କରିବାକୁ ପଡ଼ିଛି। ଆମେ ଦେଖୁଛେ ଅନ୍ୟଠାରୁ ଆଗେ ଖରାପ ଗୁଣ ଖରାପ କଥାକୁ ଦେଖିକି ଆମେ ଖରାପ ଗୁଣଟାକୁ ଗ୍ରହଣ କରି ନେଉଛେ। ପ୍ରତିଟି ଜୀବନ ଭିତରେ କିଛି ନା କିଛି ଭଲ ଗୁଣ ଅଛି, କିଛି ନା କିଛି ଭଲ ଶିକ୍ଷା ଅଛି, ତାକୁ ଆଗ ଶିଖିବାର ଅଛି, ତାକୁ ବୁଝିବାର ଅଛି। ଶକୁନି ବହୁତ ଜ୍ଞାନୀ ଥିଲେ। ଗୋଟେ ପଟେ ଅର୍ଜୁନଙ୍କ ପାଖରେ ଥିବା ଭଗବାନ କୃଷ୍ଣ ଯେଭଳି ଚତୁର ଥିଲେ, ଯେଭଳି ଜ୍ଞାନୀ ଥିଲେ, ଶକୁନି ମଧ୍ୟ ସେଇଭଳି ଜ୍ଞାନୀ ଥିଲେ। ଜଣେ ଗଢ଼ିବା ଜାଣିଥିଲେ ଆଉ ଜଣେ ଭାଙ୍ଗିବା ଜାଣୁଛନ୍ତି। ଭଗବାନ କୃଷ୍ଣ ଗଢ଼ିବେ କେମିତି ଚିନ୍ତା କରୁଛନ୍ତି, ଇନ୍ଦ୍ରପ୍ରସ୍ଥ ସେ ତିଆରି କଲେ, ପଞ୍ଚୁ ପାଣ୍ଡବଙ୍କ ଭିତରେ କେମିତି ଏକତା ରହିବ ସେଟା ସେ ଚିନ୍ତା କରୁଛନ୍ତି। କିନ୍ତୁ ଏମାନଙ୍କ ପାଖରେ ଯିଏ କୌରବମାନଙ୍କ ପାଖରେ ଶକୁନି, ସେ କ'ଣ କରୁଛନ୍ତି, କେମିତି ଭାଙ୍ଗିବେ ସେ ଚିନ୍ତା ନ କରୁଛନ୍ତି। ଆମ ସମସ୍ତଙ୍କ ଭିତରେ ପ୍ରଭୁ ଦେଇଛନ୍ତି ଦିବ୍ୟ ଜ୍ଞାନ ଦେଇଛନ୍ତି। ଆମେ କହୁଛୁ ହଁ ମୋ ଦ୍ୱାରା ହେଇପାରିବନି, ଆମେ ଦୁର୍ବଳ ହେଇଯାଉଛେ। କିନ୍ତୁ ଭଗବାନ କାହାକୁ ଦୁର୍ବଳ କରନ୍ତି, ଭଗବାନ ସମସ୍ତଙ୍କ ପାଖରେ ସାମର୍ଥ୍ୟ ଅନେକ ଦେଇଛନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମେ ସାମର୍ଥ୍ୟକୁ ସଦୁପଯୋଗ କରିବା, ଦୁରୁପଯୋଗ ନୁହଁ। ତେଣୁ ଆମକୁ ଏବେଠାରୁ ଭାଗବତ ପଢ଼ିବା ଉଚିତ, ଭାଗବତ ଶୁଣିବା ଉଚିତ। ଆଜି ଯତୁ ଗୃହକୁ ତିଆରି କରିଦେଇଛନ୍ତି ଦୁର୍ଯ୍ୟୋଧନ, କର୍ଣ୍ଣ ମନ ମନେ ତାଙ୍କ ଦେହରେ ବହୁତ ମାନେ ଚିଡ଼ିବା ଲାଗୁ, ତାଙ୍କୁ ଭଲ ଲାଗୁନି ଅବସ୍ଥାରେ ବ୍ୟବସ୍ଥାରେ, ତାଙ୍କୁ ଗୋଟେ ଠିକ୍ ଲାଗୁନି। ସମୟ ସବୁଠାରୁ ବଡ଼ ହେଉଛି ସମୟ। ଯତୁଗୃହରେ ସେଦିନ ଅପେକ୍ଷା କରିଛନ୍ତି ବିଦୁର, ସମସ୍ତେ ଯତୁଗୃହରେ ଆଗେ କହିଲେ ଗୋଟେ ଏଠି କାହିଁ ରହିବେ, ଆଗ ଯତୁଗୃହରେ ରହିବେ ଟିକେ। ପ୍ରିୟ ସଜ୍ଜନ, ଏବେ ସମୟ ହେଉଛି ଏକ ଛୋଟିଆ ବିରତିର, ବିରତି ପରେ ଭାବରେ ଭାଗବତ କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଯେଉଁ ପାଣ୍ଡବମାନେ ପଞ୍ଚୁ ପାଣ୍ଡବମାନେ ଫେରିଛନ୍ତି ରାଜଉଆସକୁ ଆସିଛନ୍ତି, ରାଜଉଆସରେ ସମସ୍ତେ ମାନେ ଖୁସି ହେଇଯାଉଛନ୍ତି। ଦୁର୍ଯ୍ୟୋଧନଙ୍କ ଇଚ୍ଛା ନଥିଲେ ମଧ୍ୟ ଆଲିଙ୍ଗନ କରୁଛନ୍ତି, ବିଶ୍ରାମ ସେମାନେ ନେବେ କେଉଁଠି, ବିଶ୍ରାମ ନେଲେ, ତା ପୂର୍ବରୁ ବେଳେ ଖାଉଥିଲେ ସମସ୍ତେ ଏକାଠି ବସିକି, ପଞ୍ଚୁ ପାଣ୍ଡବ ଏବଂ ଦୁର୍ଯ୍ୟୋଧନ ସବୁ ଶହେ ଭାଇଙ୍କୁ ବସି ବସି ଖାଉଥିଲେ ସମସ୍ତେ। ଆଉ ପିତାମହ ଭୀଷ୍ମ କହିଲେ କେବେ କେହି ନିଜ ହାତରେ ଖାଇବ ନାହିଁ, ଆମେ ନିଜ ହାତରେ କି ଖାଇବୁନି, କେମିତି ଖାଇବୁ ତାହେଲେ କେମିତି, ଏବଂ ଖାଇଲା ବେଳେ କାହା ହାତ ଭାଙ୍ଗିବନି, ଏମିତି ହାତ ଭାଙ୍ଗିବ ଖାଇଲା ବେଳେ, ହାତ ନ ଭାଙ୍ଗିବ ମାନେ ହାତ କେମିତି ମୋଡ଼ି ନ ହବ, ଖାଇବ କେମିତି, ଆପଣମାନେ ବୁଦ୍ଧି ଖୁବ ଅର୍ଥ କେମିତି ଶୁଣ୍ତା, କେମିତି କ'ଣ ହବ। ଦୁର୍ଯ୍ୟୋଧନ ଚିନ୍ତନ କରୁଛି କେମିତି ହବ, କ'ଣ ଆଶ୍ଚର୍ଯ୍ୟର କଥା। କିନ୍ତୁ ଯୁଧିଷ୍ଠିର କହିଲେ ଉପାୟ ଅଛି, ସେ ଉପାୟଟା କ'ଣ, ଜଣେ ଜଣଙ୍କୁ ଖୁଆଇ ଦେବ।
ସମସ୍ତେ ସମସ୍ତଙ୍କୁ ଖୁଆଇଲେ। ଏ ଭାବନା ଏ କଥା ପିତାମହ ଭୀଷ୍ମ କାହିଁ ସେଦିନ କହିଥିଲେ ନା, ଇଏ ପିଲାମାନଙ୍କ ଭିତରେ ପାଣ୍ଡବଙ୍କ କୌରବଙ୍କ ଭିତରେ ଯେମିତି ସମନ୍ୱୟ ଭାବନା ସୃଷ୍ଟି ହବ, ତା ସୃଷ୍ଟି ହବ। ଆପଣମାନେ ଜାଣିଛନ୍ତି ପୂର୍ବରୁ କେତେବେଳେ ବିଷ ଲଡ଼ୁ ଦେଇଛନ୍ତି, କେତେବେଳେ ମାରିବା ପାଇଁ ବହୁତ ଉପାୟ କରିଛନ୍ତି, କିନ୍ତୁ ସେମାନେ ମରିନାହାନ୍ତି। କାହିଁକି ମରିନାହାନ୍ତି? ଯେତେ ଯେତେ ବିପଦ ପଡ଼ିଲା ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା, କେବଳ ଏକା କୃଷ୍ଣ ଥିବାରୁ ଇଏ ସବୁ ବାଧା ବିଘ୍ନ ପଡ଼ିଲାନି। ମା କୁନ୍ତୀ ପାଣ୍ଡବମାନଙ୍କୁ ଶିଖେଇଛନ୍ତି କେମିତି ଭଗବାନଙ୍କୁ ଭଲ ପାଇବେ, କୃଷ୍ଣଙ୍କୁ ଭଲ ପାଇବେ, ଭଲ ପାଇବା ଶିଖେଇଛନ୍ତି, ମା ଶିଖେଇଛନ୍ତି। ଇଏ ଗଲା ଗୋଟିଏ କଥା। ଏସବୁ କଥା ତ ଆପଣମାନେ ଜାଣିଛନ୍ତି। ଯାହା ହଉ, ଶିବଙ୍କର ପୂଜା କରିବା ପାଇଁ ଯିବେ, ଗୋଟିଏ ଜାଗାରେ ରହିବେ, କିଛି ଦିନ ବିଶ୍ରାମ ନେବେ। ଜତୁଗୃହ ହେଇଛି, ଜତୁଗୃହକୁ ପାଣ୍ଡବମାନେ ଯାଇଛନ୍ତି, ବିଦୁର ତାଙ୍କୁ ଅପେକ୍ଷା କରିଛନ୍ତି। ସେ ଜତୁଗୃହରେ ଛାଡ଼ିଲେ, ବିଦୁର ଆସିଲେ, ସମସ୍ତେ ଆସିଛନ୍ତି, ବସିଛନ୍ତି। ଦୁର୍ଯ୍ୟୋଧନ ସେଠି ଗୃହ ତିଆରି କରିଛି, ତ ସହିତ ଯୋଉ ଲଗେଇଛି, ଯତୁ ମାନେ ଯୋଉ ଘର, ଇଏ ନିଆଁ ଲଗେଇଲା ମାତ୍ରେ ଲାଗିବ। ଦେଖ, ବିଦୁର କେତେ ଜ୍ଞାନୀ ଥିଲେ। ବିଦୁର ସେଦିନ କ'ଣ କଲେ ଜାଣିଛନ୍ତି, ଆଜି ରାତିରେ ସେ ଯତୁଗୃହକୁ ନିଆଁ ଲଗାଯିବ। ଏକଥା କାହିଁକି ଆପଣମାନଙ୍କୁ କହୁଛି, ଆମେ ଆଜିର ସମାଜ ଭିତରେ ଆମେ ଭବିଷ୍ୟତକୁ କେତେବେଳେ ଚିନ୍ତନ କରୁନି। ଆମେ କେବଳ ଭବିଷ୍ୟତକୁ ଚିନ୍ତନ କରିଛେ ଯେ ମୁଁ ଏଇ କେବଳ ଅର୍ଥଟା ରଖିଦେଲେ ସଲ୍ୟୁସନ୍ଟା, କେତେବେଳେ ଅର୍ଥ ନୁହଁ, ସଲ୍ୟୁସନ୍ଟା ହେଉଛି ସଂସ୍କାର। ସେଦିନ ବିଦୁର ଗୋଟିଏ ଧ୍ୟାନ ଅବସ୍ଥାଟିଏ ପଠେଇଲେ, ରାତି ଅର୍ଧରେ କବାଟ ଠକ୍ ଠକ୍ ହେଲା, ଭୀମ ଯାଇ କବାଟ ଖୋଲିଲେ, ଦ୍ୱାରପାଳମାନେ କହିଲେ ଯେ ବିଦୁରଙ୍କର ଦୂତ ଆସିଛନ୍ତି, କହିଲେ ହଉ ତାହେଲେ ଡାକ। ପାଞ୍ଚ ଭାଇମାନେ କଥା ହେଉଛନ୍ତି, ସାଙ୍ଗରେ ମା କୁନ୍ତୀ ଅଛନ୍ତି, ରାତି ପାଇଲେ ଆମେ ଶିବଙ୍କର ପୂଜା କରିବୁ। ଏଇ ସମୟରେ କ'ଣ ପଠେଇଛନ୍ତି କା, ଆମର ବଡ଼ବାପା ଆମକୁ କ'ଣ ପଠେଇଛନ୍ତି ଦେଖିଲେ, ଗୋଟେ ଧାନ ଅବସ୍ଥା ପଠେଇଛନ୍ତି। ଖୋଲି ଦେଲେ ଏମିତି ଧାନ ଅବସ୍ଥା, ଧାନ ଅବସ୍ଥା ଭିତରେ ଗୋଟେ ମୂଷାଟିଏ ବାହାରି ଆସି ପଳେଇଲା। ଆରେ କ'ଣ ମୂଷାଟିଏ ପଳେଇଲା, ଏରି ରେ ମୂଷାକୁ ଧର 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 କହି ଭୀମ ପଛ ପଛ ଗଲା ମୂଷାକୁ ଧରିବା ପାଇଁ। ମୂଷାଟି ଯାଇ କ'ଣ କଲା ନା, ସିଏ ଯାଇକି ଯତୁଗୃହର ସେ ଗୋଟେ ଜାଗା ଖୋଲି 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 ଖୋଲିଦେଲା। ଖୋଲିଲା ବେଳେ ସେଠୁ ମାନେ ବାସନା ଆସିଲା, ତା ଭିତରେ ତା ଭିତରେ ଚୁନ ନାହିଁ, ଇଏ କ'ଣ ତା ଭିତରେ ଅଛି। ଦେଖିଲା ବେଳକୁ ମୂଷା ଗୋଟିଏ ପଥର ଚୂନଯୁକ୍ତ ଘରେ ଭିତରେ, ସେ ତ ଗାତ କରିପାରିବନି, ମୂଷା ସାଙ୍ଗେ ସାଙ୍ଗେ କେମିତି ତାଡ଼ି ପକେଇଲା କେମିତି। ଦେଖିଲେ ଇଏ ତା ଭିତରେ କିଛି ନାହିଁ, ଯତୁ ଅଛି ମାନେ ଯୋଉ ଅଛି, କେବଳ ଯୋଉ ଗୁଡ଼ା ଭରା ହେଇଛି। ଭାଇକି ଡାକିଲେ, ଜାଣିପାରିଲେ ମୂଷା ଯେମିତି ଗାତ ଖୋଳେ ସେମିତି ଗାତ ଖୋଳିକି ତମେ ଏଠୁ ବାହାରିବାକୁ ପଡ଼ିବ ବୋଲି ବିଦୁର ଶିଖେଇଛି। ବିଦୁର ନୀତି ମଧ୍ୟ ଆମେ ଏବେ ବି ଚାଣକ୍ୟଙ୍କର ନୀତି, ବିଦୁରର ନୀତିରେ ଆମ ଭାରତବର୍ଷ ଚାଲିଛି। ଏବେ ବି ଯେଉଁମାନେ ଦେଖିବେ ବଡ଼ ବଡ଼ ଜ୍ଞାନୀ, ଯେଉଁମାନେ ବଡ଼ ବଡ଼ ସଲ୍ୟୁସନ୍ ତିଆରି କରନ୍ତି, ଓକିଲ, ବଡ଼ ବଡ଼ ରାଜନୈତିଜ୍ଞ, ସେମାନେ ବିଦୁର ନୀତି, ଚାଣକ୍ୟ ନୀତି ଏବେ ବି ସେମାନେ ପଢ଼ୁଛନ୍ତି। ତାପରେ କ'ଣ ହେଲା, ଦୁଇ ଭାଇ ନାହିଁ, ଦେଖ ଏତେ ଶତ୍ରୁତା ଆମ ଭାଇ ଭାଇମାନଙ୍କ ଉପରେ, ଖୋଳିଲେ, ଖୋଳିକି ସେପଟେ ମଦ୍ୟ ପାନ କରିକି ନିଆଁ ଲଗେଇ ଦେଇଛନ୍ତି, ଆଉ ଏପଟେ ଭିତରେ ଭିତରେ ଯାଇକି ବାହାରକୁ ପଳେଇଲେ। ଟିକେ ସଜ
ଏପଟେ ଏମାନେ ବାହାରକୁ ପଳେଇଲେ ମା କୁନ୍ତି କିନ୍ତୁ ଜାଣିଛନ୍ତି ସେମାନଙ୍କର କୁଭାବନା। ତାପରେ ବି କହୁଛନ୍ତି ତମେ ତାଙ୍କ ସହିତ ଶତ୍ରୁତା ଆଚରଣ କର ନା, ତମେ ନିଜକୁ ଗଢ଼, ନିଜକୁ ଶକ୍ତିଶାଳୀ କର। ମା ସବୁବେଳେ ଶିକ୍ଷା ଦିଏ ନିଜକୁ ଶକ୍ତିଶାଳୀ କରିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ କାହା ସହିତ ଲଢ଼ ନା, ଯେତେବେଳେ ପର୍ଯ୍ୟନ୍ତ ନିଜକୁ ତିଆରି ନ କରିଛ ଏବଂ ନିଜକୁ ସେତେବେଳେ ତିଆରି କରିଦିଅ, ତୁମକୁ ଦେଖି କେହି ତୁମ ସହିତ ଲଢ଼ିବାକୁ ମଧ୍ୟ ପ୍ରଚେଷ୍ଟା କରିବ। ଆଉ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କୁ ଲଢ଼ିକି ସମୟ ଦିଅ ନା, ତୁମେ ପରୋପକାର କରିକି ସମୟ ଦିଅ। କାହିଁକି ନା ଏ ଲଢ଼ିବା କେତେବେଳେ ଇତିହାସ, ସମ୍ମାନ ଦେଇନି ଇତିହାସ, ସମ୍ମାନ ଦେଇଛି କର୍ମକୁ, ଇତିହାସ ସମ୍ମାନ ଦେଇଛି ଧର୍ମକୁ। ଆଜି ବି ଯଦି ଆମ ଭାରତବର୍ଷରେ ଯଦି ଆଜି ବି ବିଦୁରଙ୍କୁ, APJ ଅବଦୁଲ କାଲାମଙ୍କୁ, ଚାଣକ୍ୟଙ୍କୁ, ଆମେ ସାଧାରଣ ଓଡ଼ିଶାରେ ସାଲବେ ଭକ୍ତ ସାଲବେ କାହିଁକି ଆମେ ଓଡ଼ିଆର ପ୍ରତିଟି ପ୍ରାଣରେ କାହିଁକି ତାଙ୍କୁ ରଖାଯାଉଛି, କାରଣ ସେ ଧର୍ମ କରିଥିଲେ, ଗୋଟେ ମୁସଲିମ ହେଇଥିଲେ ମଧ୍ୟ କେତେ ସୁନ୍ଦର ଭାବନା ସେମାନଙ୍କ ଭିତରେ ରହିଥିଲା। ଆଜି ବିଦୁର କିନ୍ତୁ ଏପଟେ ଅଛନ୍ତି, ବୃନ୍ଦାବନରେ, ଗୋପପୁରରେ ଅଛନ୍ତି। ଇଏ ହେଉଛି ପଣ୍ଡୁମାନଙ୍କର, ମାନେ ପାଣ୍ଡବମାନଙ୍କର, କୌରବମାନଙ୍କର କଥା। ଗୋଟେ କଳହ ଲାଗିଛି, କୃଷ୍ଣ ଜନ୍ମ ହେଇଛନ୍ତି, କୃଷ୍ଣ ଅଛନ୍ତି ତାଙ୍କୁ ବି ଜଣା ଅଛି, ଗୋଟେ ପଟେ କଳହ ଲାଗିଛି, ଆଉ ଗୋଟେ ପଟେ କଳହକୁ ସମାଧାନ କରିବା ପାଇଁ ଭଗବାନ କୃଷ୍ଣ ଯିବେ। ଆଜି ସେଇ ଭଗବାନ କୃଷ୍ଣଙ୍କର ଭକ୍ତ ସଖା ବିଦ୍ରୋହ ଆସିକି ପହଞ୍ଚିଛନ୍ତି ସେଇ ଗୋପପୁରରେ। ଆମେ ସେଇ ଗୋପପୁରରେ ଅଛି, ଆମ ଜୀବନ ହେଉଛି ଗୋପପୁର। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଗିରି ଗୋବର୍ଦ୍ଧନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ। ଯୋଉଠି ବୃକ୍ଷ ଅଛି ବୃନ୍ଦ ବୃନ୍ଦବନ ଇଜିଗୁଳୁ ବୃନ୍ଦାବନ, ଯୋଉଠି ଗଛ ରହିଛି ସେ ହେଉଛି ବୃନ୍ଦାବନ। ବୃନ୍ଦାବନରେ ବଂଶୀର ସ୍ୱର ଶୁଭୁଥିଲା, ଏଠି ଗୁଳି ବନ୍ଧୁକର ଶବ୍ଦ ନୁହଁ, ବଂଶୀର ସ୍ୱର। ବର୍ତ୍ତମାନ କ'ଣ ଆପଣ ଦେଖୁଥିବେ, କିଏ କ୍ଷେପଣାସ୍ତ୍ର ମାଡ଼ କଲାଣି, ଯେ କିଏ ଯୁଦ୍ଧ ଲାଗିଲାଣି, ତ ଦେଶ ଦେଶ ଭିତରେ ଯୁଦ୍ଧ। ଇଏ କହୁଛି ମୋ ପାଖରେ ଏତେ ପରମାଣୁ ଅସ୍ତ୍ର ଅଛି, ଇଏ କହୁଛି ମୋ ପାଖରେ ଏତେ ଅସ୍ତ୍ର ଅଛି, ଏଇ ଭୟ ହିଁ ଦେଖାଉଛନ୍ତି। କିନ୍ତୁ ଏଠି ଇଏ କିନ୍ତୁ ତାହା ଦେଖାଉନାହାନ୍ତି। ଭାଗବତ କ'ଣ କହିଲେ, ଆମେ ଭାଗବତକୁ ଯିବା, ପୁଣି ଭାଗବତ ପଦେ ଶୁଣିବା। ଭାଗବତ କହୁଛନ୍ତି, ଜାତୁ ନ କହ ପୁଣ ପୁଣ, ଶୁଣ କହିବା ତାର ଗୁଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ, ପତିତ ନୟ ଇଷ୍ଟ ଭାଇ, ଆମ୍ଭେ ଛାଡ଼ିଲୁ ତାର ପାଇଁ, ଟିକେ ଆପଣମାନେ ମନେ ରଖନ୍ତୁ। ଆମେ ଯେଉଁ ଶୁଣିଯାଉଛୁ ଭଗବାନ କୃଷ୍ଣଙ୍କ ପାଇଁ ପତି ତନୟ, ମାନେ ନିଜର ପରିବାରକୁ, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଛାଡ଼ିକି ପଳେଇ ଆସିଲେ। ଟିକେ ସଜ୍ଜନ, ଆପଣମାନେ ଯେବେ ଭଲ କାମ କରିବେ, ଆପଣମାନଙ୍କୁ ସହଯୋଗ କରିବା ପାଇଁ ନିଜ ଘରକୁ ଛାଡ଼ିକି ମଧ୍ୟ ଚାଲି ଆସିବେ ଆପଣଙ୍କୁ ସହଯୋଗ କରିବା ପାଇଁ। କୃଷ୍ଣ ଯେହେତୁ ଭଲ କାମ କରୁଥିଲେ, ହଁ ଜଣେ ଜଣଙ୍କ ପାଇଁ ଛାଡ଼ିକି ପଳେଇ ଆସିଲା, କିନ୍ତୁ ଗୋଟେ ବହୁତ 1600 କହିଲେ କ'ଣ ନା, 1600 ଗୋପନାରୀମାନଙ୍କ ସହିତ ରାସଲୀଳା କରୁଥିଲେ ଭଗବାନ କୃଷ୍ଣ। 1600 ଆପଣମାନେ ଚିନ୍ତା କରନ୍ତୁ, 1600 ଗଣିବା ପାଇଁ କେତେ ସମୟ ଲାଗିବ,
କଣ ଭଗବାନ କୃଷ୍ଣ କଣ ଥିଲେ କଣ ଷୋଳଶହ ଗୋପ ନାରୀ ମାନଙ୍କ ଭିତରେ ରାସଲୀଳା କରୁଥିଲେ ଆମେ କହିଦେଲେ ନା ରାସଲୀଳା କରୁଥିଲେ ଆମେ ବୁଝିବା ଦରକାର ସେ ରାସଲୀଳା କଣ ରାହସ କରୁଥିଲେ ଯେଉଁଠି ରସ ନିର୍ଗତ ହୁଏ ଯେଉଁଠି ଭାବ ନିର୍ଗତ ହୁଏ ଭାବ ପ୍ରେମ ନିର୍ଗତ ହୁଏ କେଉଁଠି ନା ଯେଉଁଠି ସମାଜର କାର୍ଯ୍ୟ କରାଯାଏ ଷୋଳଶହସ୍ର ଗୋପ ନାରୀମାନେ ଆସିଥିଲେ ଷୋଳଶହସ୍ର ଆସନ୍ତୁ ମୁଁ ମନା କରୁ ହଁ ଜଣେ ଆସିଲା ମୁଁ କହିଥିଲି ହଁ ଆପଣ କହିଲେ ମୁଁ ବିଶ୍ୱାସ କରୁ ହଁ ଜଣେ ନହେଲେ ଦୁଇ ଜଣ ଆପଣମାନେ ଭଲ ପାଇକି ପ୍ରେମ କରିକି ଯୁବକ ସେ ଜଣେକୁ ଦୁଇ ଜଣ ନା ଭାବିବେ ତୁମେ ଚାରି ପାଞ୍ଚ ଜଣ ବାହାରିବେ ଦଶ ଜଣ ବାହାରିବେ ନା ଶହେ ଜଣ ବାହାରିବେ ଷୋଳଶହସ୍ର ନା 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 କୃଷ୍ଣଙ୍କର ଏମିତି କର୍ମ ଥିଲା ଯେତେବେଳେ ଶକଟା ବକା ଅଘା ତୃଣା ଏମିତି ଅନେକ ଅସୁରକୁ ମାରିଲେ ତାଙ୍କର ସାମର୍ଥ୍ୟକୁ ଜାଣିପାରିଲେ ତାଙ୍କୁ ଷୋଳଶହସ୍ର ଗୋପୀ ଭାବରେ ମାନେ ତାଙ୍କର ତାଙ୍କୁ ପରମ ପୁରୁଷ ଭାବିକି ତାଙ୍କ ପାଖରେ ଆସିଥିଲେ ସହଯୋଗ କରିବା ପାଇଁ ସେ ଷୋଳଶହସ୍ରଙ୍କୁ ଖରାପ ଚିନ୍ତାଧାରା ନୁହଁ ଷୋଳଶହସ୍ରଙ୍କୁ ଭଲ ଚିନ୍ତାରେ ଭଲ ଧାରାରେ ସଂସ୍କାର ଦେଇଥିଲେ ଯେଉଁଥିପାଇଁ କି ସେ କ'ଣ କରିଥିଲେ ନା ତାହାର କଲା କର୍ମମାନ ତେଣେ ବୁଢ଼ିଲା ଆମ୍ଭ ଜ୍ଞାନ ଆମ ଭିତରେ ଯେଉଁ କୁଜ୍ଞାନ ଥିଲା ଆମ୍ଭ ବୁଢ଼ିଲା ଜ୍ଞାନ ଆମ ବୁଢ଼ିଗଲା କ'ଣ ଆମ ଭିତରେ ଯେଉଁ କୁଜ୍ଞାନ ଥିଲା ତାର କର୍ମକୁ ଦେଖିକି ଦେଖ ପତି ତନୟ ଇଷ୍ଟ ଭାଇ ଆମ୍ଭେ ଛାଡ଼ିଲୁ ତାର ପାଇଁ ପତି ତନୟ ହେଲା ଆଉ କ'ଣ ଇଷ୍ଟ ଭାଇ ଇଷ୍ଟ ନା ନିଜର ଦେବତାମାନଙ୍କୁ ଛାଡ଼ି ଦେଇଛନ୍ତି ଭାଇମାନଙ୍କୁ ଛାଡ଼ି ଦେଇଛନ୍ତି କ'ଣ ପାଇଁ ନା ମଥୁରା ଏକ ରାଜ୍ୟ ଯେଉଁ ରାଜ୍ୟରେ କଂସ ଭଳି ଜଣେ ମାନେ ଖରାପ ରାଜା ଥିଲେ ରାଜ୍ୟରେ ସମସ୍ତେ କଂସ ପ୍ରତି ଅସନ୍ତୁଷ୍ଟ ଥିଲେ ଏକଥା ତ ଭାଗବତ କହୁଛି ଆପଣମାନେ ଜାଣିଛନ୍ତି ଇଏ ଯେଉଁ ଖରାପ ମଣିଷଟି ଥିଲା ରାଜ୍ୟରେ ସମସ୍ତେ ତାଙ୍କୁ ମାନେ ବିସ୍ତ ବିବ୍ରତ ହେଉଥିଲେ ଜଣେ ଦେଶର ଜଣେ ସଂଗ୍ରାମୀ ହେଉଛନ୍ତି କୃଷ୍ଣ ଆପଣ ଦେଖନ୍ତୁ ଦେଶ ପାଇଁ ଯୁଦ୍ଧ କରିବେ ଯୁଦ୍ଧକ୍ଷେତ୍ରକୁ ଯାଇଛନ୍ତି ଭଗବାନ କୃଷ୍ଣ ଏବଂ ସେହି ସମୟରେ ଜଣେ ଏଭଳି ଜଣେ ସଂଗ୍ରାମୀକୁ ଯେ ଛୋଟବେଳୁ ଅଳ୍ପ ବୟସରୁ ମଧ୍ୟ କୌଣସିକୁ ଭୟ କରୁନାହାନ୍ତି ସେଇଭଳି ଜଣେ ନିର୍ଭୟ ପୁରୁଷ ପାଖରେ ଏମାନେ ସମସ୍ତେ କହୁଛନ୍ତି ଆମେ ବୋଧେ ଜଣେ ଜଣେ ନାରୀ ଇଏ ହେଉଛି ପ୍ରକୃତର ପୁରୁଷ ପ୍ରକୃତର ପୁରୁଷ କିଏ ଆମେ କା ଛାତି ଭୁଲେ ତାଙ୍କ ପ୍ରକୃତର ପୁରୁଷ ଆପଣମାନେ କ'ଣ କହିବେ ଜଣେ ଯଦି ଗୋଟେ ଝିଅକୁ କମେଣ୍ଟ କରୁଛି ଯଦି ଜଣେ ଅସହାୟରେ ପଡ଼ୁଛି ଯଦି ସହଯୋଗ କରୁଛି ଆପଣ କ'ଣ କହୁଛି ପ୍ରକୃତରେ ଗୋଟେ ପୁରୁଷ ପୁଅ ତୁ ଗୋଟେ ମାନେ କ'ଣ କହୁଛେ ପ୍ରକୃତରେ ତୁ ଗୋଟେ ପୁରୁଷ ପୁଅ କାହିଁକି କହୁଛେ ମାନେ ତା ଭିତରେ ପୁରୁଷତ୍ଵ ଯେଉଁଦ୍ୱାରା କି ସିଏ ଅନ୍ୟକୁ ସହଯୋଗ କରିପାରୁ ଅନ୍ୟକୁ ସେବା ଦେଇପାରୁଛି ଏଇଭଳି ଭାବନା ଏଇଭଳି କର୍ମ ଯେତେବେଳେ କୃଷ୍ଣଙ୍କ ପାଖରେ ଥିଲା ଏଠି ଗୋପୀ ଗୋପାଳମାନେ ସବୁ କ'ଣ କରିଛନ୍ତି ତାହାର କଲା କର୍ମମାନ ତାହାର କର୍ମକୁ ଦେଖି ଦେଇକି ତେଣେ ବୁଡ଼ିଲା ଆମ୍ଭ ଜ୍ଞାନ ଆମ ଭିତରେ ଯେଉଁ କୁଜ୍ଞାନ ଥିଲା ଆମେ ଭାବୁଛୁ ବଡ଼ ବଡ଼ ଜ୍ଞାନୀ ଆମ ଜ୍ଞାନ ବୁଡ଼ିଗଲା ଆମେ ତା ଚରଣରେ ଆଶ୍ରୟ ନେଲୁ ଏବଂ ତାର ଆଦର୍ଶକୁ ନେଇକି ସମାଜରେ ଆମେ ସେବା କରିବୁ ମଦ ପିଇବା କଥା କହିନାହାନ୍ତି କି ଆଉ କୌଣସି କଥା କହିନାହାନ୍ତି କାହାକୁ ମାରିବା ପିଟିବା କଥା କହିନାହାନ୍ତି ଶିକ୍ଷା ଦେଇଛନ୍ତି ଧାରା ପ୍ରେମ କଥାକୁ ଆମେ ଭଲ ଭାବରେ ବୁଝିବା କଥାକୁ ଆମେ ଅନର୍ଥ କରିବାନି କୃଷ୍ଣଙ୍କର କଥାକୁ ଆମେ ଅନର୍ଥ କାହିଁ କରିବା ଆମେ ତାକୁ ପ୍ରେମ ଭାବରେ ନେବା ଦେଶର ଜଣେ ବଡ଼ ସେବକ ଥିଲେ ସେ ହେଉଛନ୍ତି କୃଷ୍ଣ ବଡ଼ ସଂଗ୍ରାମୀ ଆଉ ସେଇ ଶ୍ରୀକୃଷ୍ଣ ଭାବରେ ଆମେ ଆନନ୍ଦରେ ପ୍ରତିଦିନ ସକାଳରେ ଭାବରେ ଭାଗବତ ଶୁଣି କହିବା ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଯଶୋଦା ନନ୍ଦନ ମୁରଲିୱାଲା ଯଶୋଦା ନନ୍ଦନ ମୁରଲିୱାଲା ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ନନ୍ଦଲାଲା ବାଲ ଗୋପାଲା ଶ୍ରୀକୃଷ୍ଣ ନନ୍ଦଲାଲା ଭାବରେ ଭାବରେ ଭାଗବତ।